ଏଲ୍ ଏଲ୍ ଏମ୍ କ'ଣ, କେତେବେଳେ ଆମେ ଏଲ୍ ଏଲ୍ ଏମ୍ କରିପାରିବା, ଏଲ୍ ଏଲ୍ ବିରେ କେତେ ପରସେଣ୍ଟ ରହିଲେ ଏଲ୍ ଏଲ୍ ଏମ୍ କରିହେବ, ଏଲ୍ ଏଲ୍ ଏମ୍ କଲା ପରେ କ'ଣ ଏହାର ଫାଇଦା ରହିଛି, କ'ଣ ଆମେ କରିପାରିବା ଏଲ୍ ଏଲ୍ ଏମ୍ କରିକି, ସେସବୁ ବିଷୟରେ ମୁଁ ଏ ଭିଡ଼ିଓରେ କଭର୍ କରିଛି। ଏଲ୍ ଏଲ୍ ଏମ୍ ଗୋଟେ ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ। ଲିଗାଲ୍ ଫିଲ୍ଡର ମାଷ୍ଟର ଡିଗ୍ରୀ ପାଇଁ ଏଲ୍ ଏଲ୍ ଏମ୍ କରାଯାଏ। ଏଲ୍ ଏଲ୍ ଏମ୍ କଲା ପରେ ଆମେ ଲେକ୍ଚର୍ ହେଇପାରିବା। ଜୁଡ଼ିସିଆଲ୍ ସର୍ଭିସରେ ଯିବାର ଅଛି ଯଦି, ଅଧିକା ନଲେଜ୍ ପାଇଁ ଏଲ୍ ଏଲ୍ ଏମ୍ କରନ୍ତି। ଏଲ୍ ଏଲ୍ ଏମ୍ର ଫୁଲ୍ ଫର୍ମ ହେଉଛି, ଲାଟିନ୍ ୱାର୍ଡ଼ରେ ଏହାକୁ ଲିଗମ୍ ମାଜିଷ୍ଟର କୁହାଯାଏ, ଯାହାକି ମାଷ୍ଟର ଅଫ୍ ଲ। ଏଲ୍ ଏଲ୍ ଏମ୍ର ଫାଇଦା କ'ଣ ରହୁଛି? ଏଲ୍ ଏଲ୍ ଏମ୍ ଯଦି ଆପଣଙ୍କୁ ଲେକ୍ଚର୍ ହେବାର ଅଛି, ଆଗକୁ ଲ କଲେଜରେ ପଢ଼ାଇବା ପାଇଁ ଇଚ୍ଛା ଅଛି, ଲେକ୍ଚରସିପ୍ କରିବାର ଅଛି, ତାହେଲେ ଏଲ୍ ଏଲ୍ ଏମ୍ କରିବେ। ଲିଗାଲ୍ ଫିଲ୍ଡ ବିଷୟରେ ଅଧିକା ଜାଣିବା ପାଇଁ ଯାହାର ଅଧିକା ଇଚ୍ଛା ଥିବ, ସେ ବି ମାଷ୍ଟର କରିପାରିବ, ପି ଜି କରିପାରିବ। ପ୍ରୋସେସ୍ କ'ଣ ରହୁଛି ଏଲ୍ ଏଲ୍ ଏମ୍ ଜଏନ୍ କରିବାର? ଏଲ୍ ଏଲ୍ ଏମ୍ ଆଡ଼ମିସନ୍ କରିବା ପାଇଁ କ'ଣ, କେତେ କ'ଣ ଫିଜ୍ ରହିଥାଏ? କେତେ ବର୍ଷର ଏଲ୍ ଏଲ୍ ଏମ୍ ଥାଏ? ଏହା ଏକ 2 ବର୍ଷୀୟ କୋର୍ସ। ଏଲ୍ ଏଲ୍ ବିରେ 55 ଟୁ 60% ରଖିଲେ ଆମେ ଏଲ୍ ଏଲ୍ ଏମ୍ରେ ଆଡ଼ମିସନ୍ କରିପାରିବା। ଏଲ୍ ଏଲ୍ ଏମ୍ ପାଇଁ ଏଣ୍ଟ୍ରାନ୍ସ ଗୋଟେ ରହୁଛି। ଓଡ଼ିଶାରେ ସାମ୍ସ ଏଇ ଏଣ୍ଟ୍ରାନ୍ସଟିକୁ କଣ୍ଡକ୍ଟ କରୁଛି, ଯାହାକି ରହୁଛି କମନ୍ ପି ଜି ଏଣ୍ଟ୍ରାନ୍ସ test. ଏହା ପ୍ରତିବର୍ଷ ମେରୁ ଜୁନ୍ ଭିତରେ କଣ୍ଡକ୍ଟ କରାଯାଏ। ତା'ର ରେଜଲ୍ଟ ବାହାରିଲା ପରେ ସିଲେକ୍ସନ୍ ବେସିସ୍ରେ କଲେଜ ଆପଣଙ୍କୁ ସିଲେକ୍ସନ୍ କରି ଲ କଲେଜ ଗୁଡ଼ାରେ ଜଏନ୍ କରିବାକୁ ପଡ଼ିଥାଏ। ଯଦି ଆପଣ ପ୍ରାକ୍ଟିସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଲ୍ ଏଲ୍ ଏମ୍ର କିଛି ଆବଶ୍ୟକତା ନାହିଁ। କିଛି ଅଧିକା ନଲେଜ୍ ପାଇଁ ଏଲ୍ ଏଲ୍ ଏମ୍ କରନ୍ତି ପିଲାମାନେ, କିମ୍ବା ଜୁଡ଼ିସିଆଲ୍ ଲାଇନ୍ରେ ଯିବାର ଅଛି, ଅଧିକା ନଲେଜ୍ ଦରକାର, ପାଠଟା ପଢ଼ୁଥିଲେ ଆମେ ଭଲ ଭାବରେ ଏକ୍ଜାମ୍ରେ ବସିପାରିବା, ସେଥିପାଇଁ ପିଲାମାନେ ଏଲ୍ ଏଲ୍ ଏମ୍ କରନ୍ତି। ନହେଲେ ଏଲ୍ ଏଲ୍ ଏମ୍ ଆମ ପ୍ରାକ୍ଟିସ୍ ଲାଇନ୍ରେ କିଛି ଆବଶ୍ୟକତା ନାହିଁ। କର୍ପୋରେଟ୍ ଫିଲ୍ଡରେ ଯାହାକୁ ଯିବାର ଥାଏ, କମ୍ପାନୀରେ ଜବ୍ କରିବାର ଥାଏ, ସେମାନଙ୍କ ପାଇଁ ଏଲ୍ ଏଲ୍ ଏମ୍ କରିବା ବହୁତ ଉପଯୁକ୍ତ ହୋଇଥାଏ। Thanks for watching. ଏଇ ବର୍ଷ ତ ଏଲ୍ ଏଲ୍ ଏମ୍ର ଏଣ୍ଟ୍ରାନ୍ସ ସରିଯାଇଛି, ଆଡ଼ମିସନ୍ ପ୍ରୋସେସ୍ ବି ସରିଯାଇଛି। ନେକ୍ସଟ ଏଲ୍ ଏଲ୍ ଏମ୍ର କିଛି ନୋଟିଫିକେସନ୍ ଆସିଲେ, 2023 ମସିହାରେ ନୋଟିଫିକେସନ୍ ଆସିଲେ ମୁଁ ପୁଣି ଭିଡ଼ିଓ ପକାଇବି ଏଲ୍ ଏଲ୍ ଏମ୍ ଏଣ୍ଟ୍ରାନ୍ସ ଉପରେ। Thanks for watching. Jay Jagannath.